ଏଥର ରଜରେ ଘରକୁ ଗଲାବେଳେ ଦେଖିଲି ଖୁଡ଼ି ବନାଉଥିଲେ ଆରିସା ପିଠା। ଦେଖିଲା ପରେ ଲାଗିଲା ଆରିସା ପିଠା ସେତେ ବି ଡିଫିକଲ୍ଟ ନୁହଁ, ଯେତିକି ଆମେ ଭାବୁ କି ଏଇଟା ବହୁତ ମୁସ୍କିଲର କାମ ହେଇଥିବ। ଏହି ଉପାୟରେ ଆରିସା ପିଠା ବନାନ୍ତୁ, ବହୁତ କୁରକୁରେ ହେବ। So let's start. ଏଠି 1 କିଲୋ ଅରୁଆ ଚାଉଳ ନିଆହେଇଛି। ତାକୁ ଏବେ ଆମେ ଧୋଇଦେବା ଭଲସେ ସଫା କରିକି। ସଫା କରିସାରିକି ତାକୁ ମିନିମମ୍ 24 ଘଣ୍ଟା, ମାନେ ଗୋଟେ ଦିନ ପୁରା ଭିଜେଇକି ରଖିଦେବେ ପାଣିରେ ବତୁରେଇକି। ମନେ ରଖନ୍ତୁ, ଆପଣ ଗୋଟେ ରାତିରେ ବି ଭିଜେଇକି କରିପାରିବେ ପିଠା, କିନ୍ତୁ ଯେତେ ସମୟ ଆପଣ ତାକୁ ଭିଜେଇକି ରଖିବେ, ମାନେ ଗୋଟେ ଦିନ ଆପଣ ଭିଜେଇକି ରଖିଲେ ପୁରା ଆପଣଙ୍କ ପିଠାଟା ବହୁତ ଭଲସେ ବନିବ। ଚାଉଳକୁ ଭଲସେ ଧୋଇ ଧାଇକି ଏଇରକମ ଗୋଟେ ଜାଲି ନେବେ ଆଉ ୟା ଦେହରେ ଛାଣି ନେବେ ଚାଉଳଟାକୁ। ଚାଉଳକୁ ଛାଣି ସାରିଲା ପରେ ଏମିତି ଜାଲିରେ ଗୋଟେ ଓଦା କପଡ଼ା ପକାଇଦେବେ। ଓଦା କପଡ଼ା ପକାଇ ଦେଇକି ଏଥିରେ ଚାଉଳଟାକୁ ରଖିଦେବେ। ଓଦା ହେଇଥିବା ଚାଉଳକୁ ତାପରେ ଆମେ ତାକୁ ଏମିତି ଘୋଡ଼େଇ ଦେବା ଓଦା କପଡ଼ାରେ ଆଉ ତାକୁ ମିନିମମ୍ 2 ଘଣ୍ଟା ଯାଏଁ ରଖିଦେବା। ମନେ ରଖନ୍ତୁ, ପାଣିଟା ପୁରା ଝଡ଼ିଯିବା ଦରକାର ଚାଉଳରୁ, କିନ୍ତୁ ଚାଉଳଟା ଓଦା ରହିଥିବା ଦରକାର। ସେ ଅନୁସାରେ ଆପଣ ଘଣ୍ଟେ କି 2 ଘଣ୍ଟା ତାକୁ ଏଇରକମ ଛାଡ଼ିଦେବେ, ଓଦା କପଡ଼ାରେ ଗୁଡ଼େଇକି ରଖିବେ ତାକୁ। ଖୁଡ଼ି ଏ ଚାଉଳକୁ ପୁରା 30 ଘଣ୍ଟା ବତୁରେଇକି ରଖିଥିଲେ ଆଉ ତାପରେ ତାକୁ 2 ଘଣ୍ଟା ଏମିତି କନାରେ ଗୁଡ଼େଇକି ଛାଣିକି ରଖିଥିଲେ। ତାପରେ ଚାଉଳକୁ ଏମିତି ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ କରି ତାକୁ ଚଲାରେ ଚଲେଇ ଦେବେ। ଚାଉଳ ଯେମିତି ଟିକେ ଟିକେ ଓଦା ଥିବା ଦରକାର। ଏଇ ଛୋଟ ଜାର୍ରେ ଗ୍ରାଇଣ୍ଡିଙ୍ଗ କଲେ ଚାଉଳଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବ, କାହିଁକିନା ଚାଉଳଟା ଟିକେ ଓଦା ଥିବ। ଚାଉଳଟା ଏଇ ପ୍ରକାର ଝୁରଝୁରା ହେଇଥିବା ଦରକାର। ଦେଖନ୍ତୁ କେମିତି ହେଇଛି। ପ୍ରଥମେ ଗୋଟେ କଡ଼େଇ ନେବେ, ସେଥିରେ ଅଳ୍ପ ପାଣି ନେବେ। ଗୁଡ଼କୁ ପ୍ରଥମେ ଆମେ ପାଗ କରିବା। ପାଣିରେ ଗୁଡ଼ ପକାଇବେ, ତାପରେ ତାକୁ ଆମେ ମେଲ୍ଟ କରିବା। ଏଠାରେ ଆମେ 1 କିଲୋ ଚାଉଳ ପାଇଁ 700 ଗ୍ରାମ ଗୁଡ଼ ନେଇଛୁ। ଆରିସା ପିଠା ବନେଇଲା ବେଳେ ଗୁଡ଼ ପାଗ ଚେକ୍ କରିବା ପାଇଁ ଗୋଟେ ତାଟିଆରେ ଟିକେ ପାଣି ରଖିଥିବେ ପାଖରେ। ଦେଖନ୍ତୁ, ଗୁଡ଼ ଏବେ ଫୁଟିବା ଷ୍ଟାର୍ଟ କରିସାରିଲାଣି। ଗ୍ୟାସ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ପାଗକୁ ଗୋଳଉଥିବେ, ଛାଡ଼ିବେନି ତାକୁ ବିଲକୁଲ ବି। 10 ମିନିଟ୍ ଗୋଳେଇବେ, ଦେନ୍ ଚେକ୍ କରିବେ ପାଗ ହେଇଛି କି ନାହିଁ। ଜିଙ୍ଗଲର ଦେହ ଭଲ ନଥିବାରୁ ମୁଁ ସ୍ପିଚ୍ ଥେରାପି ରିଲେଟେଡ଼୍ ଭିଡ଼ିଓ ଏବେ ପୋଷ୍ଟ କରିପାରୁନି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆଉ ଆପଣଙ୍କ ପିଲା କଥା ହେଉନି, ଦେନ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯେତେବେଳେ ବି ମୁଁ ସ୍ପିଚ୍ ଥେରାପି ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସ୍ପିଚ୍ ଥେରାପି ରିଲେଟେଡ଼୍ ଭିଡ଼ିଓ ମୁଁ ଆଗରୁ ବି ପୋଷ୍ଟ କରିଛି, ଆପଣ ମୋ ପ୍ଲେ ଲିଷ୍ଟକୁ ଯାଇକି ସେସବୁ ଦେଖିପାରିବେ। 10 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିବା ଗୁଡ଼ ପାଗ ହେଇଛି କି ନାହିଁ। ଏଇଟା ହେଇନି, ଗୁଡ଼ଟା ଫିଟି ଯାଉଛି ପାଣିରେ ପକାଇଲା ବେଳକୁ। ପାଣିରେ ପଡ଼ିଲେ ଏଇଟା ଟାଇଟ୍ ହେବା ଦରକାର, କିନ୍ତୁ ଏଇଟା ଫିଟି ଯାଉଛି, ତେଣୁକରି ପାଗଟା ଆମର ଠିକ୍ସେ ହେଇନି ଏଯାଏଁ। ତାକୁ ଏବେ ଆମେ ସେକେଣ୍ଡ ଟାଇମ୍ ପୁଣି ଥରେ 10 ମିନିଟ୍ ପାଇଁ ପାଗ କରିବା। ଆଉ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଗଟା ଟିକେ ଟିକେ ହେଇ ହେଇ ଆସିଲାଣି। ଏଇଟା ଏମିତି ଗୋଟେ ତାର ହେଉଛି, ଏମିତି ତାର 2ଟା ତାର ହେଉଥିବା ଦରକାର। ଏବେ ଆଉ 5 ମିନିଟ୍ ପରେ ଚେକ୍ କରିବା। ବାର ବାର ଏମିତି ଗୁଡ଼କୁ ଚେକ୍ କରୁଥିବେ। ପ୍ରଥମ 10 ମିନିଟ୍ ପରେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଧୀରେ ଧୀରେ ଗୁଡ଼ ପାଗ କରିବେ। ଜୋରରେ ଦେଇଦେଲେ ଗୁଡ଼ ପିଠା ପୁରା ଟାଣ ଟାଣ ହେବ, ହାର୍ଡ଼ ଲାଗିବ, କୁରକୁରେ ବା ମୁରମୁରା ବିଲକୁଲ ବି ହେବନି। ଗ୍ୟାସ୍ ଫ୍ଲେମ୍କୁ ଜୋରରେ ଦେଇକି ଜଲ୍ଦି ଜଲ୍ଦି ବିଲକୁଲ ବି ପାଗ କରିବେନି। ଏବେ ଗୁଡ଼ ଦେଖନ୍ତୁ ଆମର ହେଇ ଆସିଲାଣି। ଆମେ ୟାକୁ ଏବେ ପାଣିରେ ପକାଇବା, ଏଟା ଆଉ ଫିଟିବନି। ଦେଖନ୍ତୁ, ପୁରା ଚକୋଲେଟ୍ ରକମ କେମିତି ହାର୍ଡ଼ ହେଇଯାଇଛି ଆମ ପାଗଟା। ପାଣିରେ ପକାଇଲେ ଏଟା ଗୋଟେ ଟକ୍ କରିକି ସାଉଣ୍ଡ ହେବ, ତାହେଲେ ଯାଇକି ଜାଣିବେ କି ଆପଣଙ୍କ ପାଗ ଏବେ ପୁରା ରେଡ଼ି ହେଇଯାଇଛି। ଯଦି ଆପଣ ପ୍ରଥମ ଥର ପାଇଁ ଏମିତି ପାଗ କରୁଛନ୍ତି, ପିଠା ବନାଉଛନ୍ତି, ତାହେଲେ ଆପଣ ଏଇ ପ୍ରୋସେସ୍ ଆପଣାନ୍ତୁ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ କରିକି ଆମେ ଚାଉଳ ଗୁଣ୍ଡ ପକାଇବା। ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକାଇକି ଘାଣ୍ଟିବେ। ଏକାଥରେ ଯଦି ଆପଣ ପକାଇଦେବେ, ତାହେଲେ ଚାଉଳଟା ଠିକ୍ସେ ତା ଦେହରେ ମିଶିବନି ଆଉ ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କାରଣ ମୁଁ ଆଗକୁ ଆହୁରି ବହୁତ କିଛି ପିଠାର ନୂଆ ନୂଆ ରେସିପି ସେୟାର କରିବି। ଜନ୍ତିବାଟା ଆରିସା ପିଠାର ମେନ୍ କାମ। ଜନ୍ତୁଣୀର କନସିଷ୍ଟେନ୍ସି ଏମିତି ରହିବା ଦରକାର। ବେଶୀ ଶୁଖିଲା ହେଲେ ଶୁଖା ଶୁଖା ବା ଡ୍ରାଏ ଦେଖାଯିବ। ଏଠି ମୁଁ ଆଗରୁ ଗୋଟେ କଦଳୀ ପତ୍ର ଭଲସେ ସଫା କରି ରଖିଛି। ଜନ୍ତୁଣୀକୁ ଏଥିରେ ଆମେ ଟ୍ରାନ୍ସଫର୍ କରିଦେବା। ଏଥିରେ ଆମେ ଟିକେ ଘିଅ ଲଗାଇଦେବା, ଯେମିତି ଚିପକି ନଯିବ। ବର୍ତ୍ତମାନ ଆମର ଆରିସା ପିଠା ପାଇଁ ଜନ୍ତୁଣୀ ରେଡ଼ି ହେଇଯାଇଛି। ଏବେ ଆମେ କଡ଼େଇ ବସେଇବା। ମୁଁ ଏଥିରେ ଡାଲଡା ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଘିଅରେ କରିଲେ ବେଶୀ ଦିନ ରହିବ, ଶୀଘ୍ର ଖରାପ ହେଇଯିବନି। ଛାଣିଲା ବେଳେ ଏମିତି ଗୋଟେ ଜାଗା ରଖିବେ, ତା ଉପରେ ଜାଲି ଏମିତି ରଖିବେ, କାରଣ ଘିଅଟା ଯେମିତି ହେଲେ ବି ଝଡ଼ିବ। ଘିଅ ବହୁତ ଦରକାର ଏଇ ପିଠାରେ, ସେଥିପାଇଁ ୟା ନାମ ହେଇଛି ଘି ପିଠା। ୟା ଉପରେ ଆଉ ଟିକେ ଏମିତି ଘିଅ ପକାଇଦେବେ। ତେଲ ଏବେ ଗରମ ହେଇ ଆସିଲାଣି, ତାକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ଏବେ ଏମିତି ଗୋଟେ ଛୋଟ ଗୁଳା ନେବେ, ତାକୁ ଏମିତି ଥାପି ଥାପି ଦେବେ। ସାଇଡ଼୍ ଗୁଡ଼ା ଟିକେ ପତଳା ରଖିବେ। ଗୋଟେ ପିଠା ପକାଇବା, ଗୋଟେ ଉଠିଲେ ଆଉ ଗୋଟେ ପକାଇବା। ଏଇଟା ଟିକେ ଉପରକୁ ଉଠିଲେ ତାପରେ ତାକୁ ଓଲଟେଇ ଦେବା। ହାଇ ଫ୍ଲେମ୍ରେ କରିବା, ମଝିରେ ମଝିରେ କମେଇ ଦେଉଥିବେ, ବିଲକୁଲ ତରତର ହେବେନି। ଆରିସା ପିଠା ବନେଇଲା ବେଳେ ଜଣେ ବନେଇକି ଦେଲେ ଆଉ ଜଣେ ଛାଣିଲେ ଜଲ୍ଦି ସୁବିଧାରେ ହେଇଯିବ। ଯଦି ଆପଣ ଏକଲା କରୁଛନ୍ତି, ତେବେ ଅଳ୍ପ ତେଲରେ କରନ୍ତୁ, ଗୋଟେ ଗୋଟେ ପକେଇକି ଗୋଟେ ଗୋଟେ ଉଠାନ୍ତୁ, ନହେଲେ ତେଲଟା ଜଲ୍ଦି ପୋଡ଼ିଯିବ। ଯେଉଁମାନେ ରାଶି ପକେଇ କରିବାକୁ ଚାହୁଁଛନ୍ତି, ଭଜା ରାଶି ତଳେ ପକେଇ ଦେଇ ତା ଉପରେ। ଆଚ୍ଛା। ଚାହିଁବେ। ଭଜା ରାଶି ତଳେ ପକେଇ ତଳେ ଟିକେ ଏମିତି ରାଶି ନେଇ ଆସିବେ, ତଳେ ରାଶିଟାକୁ ଏମିତି ଆଦେରେ ଏମିତି ଏମିତି ଟିକେ ନେଇ ଆସିକିରି ଏମିତି ଆଦେରେ ପକେଇ ଦେଇକିରି ଏମିତି। ଆଚ୍ଛା, କହି ଛାଣିବେ। ଆରିସା ପିଠା ବନେଇବା ସେତେ ବି ମୁସ୍କିଲ ନୁହେଁ, ଯେତେ ଆମକୁ ଲାଗେ କି ଏଇଟା ବହୁତ ଡିଫିକଲ୍ଟ ହେଇଥିବ ବନେଇବା। ଏବେ ଆମର ପୁରା 1 କିଲୋ ଚାଉଳର ଆରିସା ପିଠା ବନିକି ରେଡ଼ି ହେଇଗଲା। ଏବେ ସେଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ଚେକ୍ କରିବା ସେଟା କୁରକୁରେ ହେଇଛି କି ନାହିଁ। ଦେଖିଲେ ତ କେତେ ସୁନ୍ଦର ବନିଛି।